ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ ପୁଣି ଥରେ ସ୍ୱାଗତ କରୁଛି। ତ ଏବେ ମୁଁ ହୋଟେଲରେ ଆସି ବସିଛି। ହୋଟେଲରେ କଷ୍ଟମର୍ ନାହିଁ ବୋଲି ମୁଁ ବସିଛି। କଷ୍ଟମର୍ ଥିଲେ ଆମେ ବସିନଥାନ୍ତା, ଏବେ ହୋଟେଲ ଅର୍ଡ଼ର ମାରିବାକୁ ପଡ଼ିଥାନ୍ତା। କଷ୍ଟମର୍ ନାହିଁ ଯେ ମୁଁ ପୁରା ବସିକି ଫାଙ୍କା ରିଲାକ୍ସ ହେଇକି ବସିଛି। ତ ପୁରା ଷ୍ଟାଫ୍ ବି ଏବେ ବସିଛନ୍ତି। ଯାଇକି ସମସ୍ତେ ଘୁରୁଛନ୍ତି, ସମସ୍ତେ ଏପଟେ ସେପଟେ ଘୁରୁଛନ୍ତି। କିଏ ଫୋନ୍ ଦେଖୁଛି, କିଏ ଗେମ୍ ଖେଳୁଛି, କିଏ କଲ୍ ସାଥିରେ ବି କଥା ହେଉଛି। ତ ମୁଁ ବି ଏବେ ବସିଛି। ମୋର ତ କାମ କିଛି ନାହିଁ, ମୁଁ ଏବେ ଆପଣମାନଙ୍କ ସହିତ ବସି କଥା ହେଉଛି। କ'ଣ କରିବି ଏକୁଟିଆ? ଯଦି କଷ୍ଟମର୍ ଥିବେ ତ ପୁରା ମାରି ଚାଲ ଅର୍ଡ଼ର। କିଛି କାମ ନାହିଁ ତ ଅର୍ଡ଼ର ବନେଇ ଚାଲ। ତ ମୁଁ ଏବେ ବସିଛି। ତାପରେ ଏପଟେ ଯେଉଁ ବାପା ଆସିଲେ, ମୁଁ ଯିମି ରୁମ୍କୁ ଫେର। କାଲି ସକାଳ 8ଟା ବେଳେ ମୋତେ ଫେର ଡ୍ୟୁଟି ଆସିବାକୁ ପଡ଼ିବ। ଫେର 8ଟା ବେଳେ ଆସି ଫେରେ 8ଟା ବେଳେ ଆସିକି ଫେର ଦୁନିଆ କାମ କରିକି ଫେର ଯିମି, ଫେର ଆସିବି। ମାନେ ଗୋଟେ କାମକୁ କାମ ବି କରୁଛି, ଗୋଟେ ବ୍ଲଗିଂ କରିବାକୁ ପଡ଼ୁଛି, ଏଡ଼ିଟ୍ କରିବାକୁ, ଦୁନିଆ କାମ ଅଛି। ତ ସେଠି ବି କମ୍ପ୍ୟୁଟର ଅଛନ୍ତି। ମୁଁ ଲୁଚି ଲୁଚି ବସିକି ଏପଟେ ଭିଡ଼ିଓ କରୁଛି। ସେଇଟା ବି ଜାଣିନଥିବେ ମୁଁ ଗୋଟେ ଭିଡ଼ିଓ କରୁଛି ବସିକି। ତ ମୁଁ ଯେଉଁଠି ବସିଛି, ସେଇଠୁ ଦେଖାଯାଉଛି। ମୋତେ ଟିକେ ସେପଟକୁ ବସିବାକୁ ପଡ଼ିବ ଯେମିତି ସେଇଠୁ ନ ଦେଖାଯାଏ। ତ ମୁଁ ଏପଟକୁ ପଳେଇ ଆସିଲି ଆଉ ସେଇଠୁ ବି ଦେଖାଯାଏ। ଆପଣମାନଙ୍କ ହାତରେ ମୋ ଇଏରେ ଭଲ କଥା। ମୁଁ ଯେଉଁ ବ୍ଲଗ୍ ବନାଉଛି, ମୋର ମଜାକ ବହୁତ ଉଡ଼ଉଛନ୍ତି। କହୁଛନ୍ତି, ନାଇଁ, ଏ ବ୍ଲଗର୍, ଇଏ ସିଏ, ମଜାକ ଉଡ଼ଉଛନ୍ତି। ମଜାକ ମାନେ ଆପଣ ବୁଝିପାରିବେନି, ସେମାନେ ଯେଉଁ ଭଳି ମୋତେ ମଜାକ ଉଡ଼ଉଛନ୍ତି। ମାନେ କହୁଛନ୍ତି, ଏ ବ୍ଲଗର୍ ଆସିକି ଇଏ ହେଲାନି, ଫଟୋ ନିଅ, ଟିକଟ କାଟି ଦେଖିବା କାଉଣ୍ଟର। ଖାଲି ଆପଣମାନଙ୍କ ଆଶା, ଠାକୁରଙ୍କ ଆଶା, ବେଳେ କେବେ ମୋର ସବସ୍କ୍ରାଇବ୍ ବଢ଼ିଯାଉ। ଯଦି ଆପଣମାନେ ଚାହିଁବେ ତ ଆପଣମାନେ ଅଛି ସବସ୍କ୍ରାଇବ୍, ତ ଆପଣ ଚାହିଁବେ ସବସ୍କ୍ରାଇବ୍ ପଢ଼େଇଦେବେ। ତ ମୁଁ ଏବେ ବସିକି କିସ କରିବି? ସବସ୍କ୍ରାଇବ୍ ନାହିଁ। ଯଦି ଏବେ ମୁଁ ଭିଡ଼ିଓ ପକାଉଛି, ଯଦି ମୁଁ ଏବେ ଭିଡ଼ିଓ ପକାଇବା ବନ୍ଦ କରିଦେମି, ତାହେଲେ କିଛି ନାହିଁ। ଏଇଟା ବି ମୋତେ କିଛି କରିବାର ଅଛି। ଯଦି ମୁଁ ଏବେ ଯଦି କିଛି ନ କରିବି, ଚାରିଟା ଲୋକ ଯଦି କହିବେ ବନ୍ଦ କରିଦେ, ଯଦି ମୁଁ କିଛି ବନ୍ଦ କରିଦେମି, ତାହେଲେ କିଛି ହେବନି। ମୋତେ ଏବେ ସେମିତିକା କଥାକୁ ଗୋଟେ ସାଇଡ଼୍ ରଖିକି ମୁଁ ଯେଇ ଦିମାଗ ମୁଁ ଦିମାଗରେ ଯେଉଁଟା ଲଗାଉଛି, ମୋତେ ସେଟାକୁ ଲାଗି ଫୋକସ୍ ଦେବାର ଅଛି। ସେଇମାନେ ଆଜି ମୋତେ ମଜାକ କରୁଛି, ଦିନେ ସେଇମାନେ ମୋତେ ଭାବିବେ ଯେ ମୁଁ ଆମେ ଏଇ ପିଲାକୁ ଏଇଭଳିଆ କଥା କହୁଥିଲେ। ଏବେ ସେଇ ପିଲା ଯାଇକି ଆମ ଆଗରେ ଠିଆ ହେଇଛି ଭିଡ଼ିଓ ବନେଇକି। ଏବେ ସିଏ ଆମ ଇଏରେ ଠିଆ ହେଇଛି। ତ ମୁଁ ସେଇଟା ଦେଖିବାକୁ ଚାହୁଁଛି। ମୁଁ ସେଇଟା ହିଁ ଦେଖିବାକୁ ଚାହୁଁଛି। ଯେମିତି ମୁଁ ଯେମିତି ଲୋକ ଭାବିବେ ଗୋଟେ, ହଁ, ଆସିଲା, ଏଇ ବ୍ଲଗ୍ ଆସିଲା। ତ ମୁଁ ଗାଁରେ ଯେତେବେଳେ ଭିଡ଼ିଓ ବନାଉଥିଲି, ପୋଷ୍ଟ କରିଥିଲି, ତ ଆମେ ସମସ୍ତେ ଗୋଟେ ଦେଖିଥିଲେ। ଗାଇଡ଼ି ଆମ ହୋଟେଲ ପିଲାମାନେ ବି ଦେଖିଥିଲେ। ସେମାନେ କମ୍ ବେଶୀ ଲାଇକ୍ କରିଥିଲେ। ତ ଆସିଲା ପରେ ସେମାନେ ମୋର ବି ମଜାକ ଲଗାଉଛନ୍ତି। ଆମ ଗାଁରେ ବି ଦୁଇ ତିନି ଜଣ ମଜାକ ଉଡ଼େଇଛନ୍ତି। ତ ମୁଁ ସେମିତି କଥାକୁ ମାନେ ନାହିଁ। ଯିଏ ଦେଖିଲା, ମୁଁ ହସି ଦେଇ ପଳେଇଯାଏ, କାରଣ ମୁଁ ଶୁଣେନି ସେମିତିକା କଥା। ଆଉ ଶୁଣିଲେ ହେବ କିଛି? ମୁଁ ସେମିତିକା କଥା କହୁଛନ୍ତି, ତାହେଲେ ମୋର ଭିଡ଼ିଓ ଚାହିଁଲେ ସେମିତି ହେଲେ ଭିଡ଼ିଓ ତୁମେ ଏମିତି ବନାଉଛ। ଯଦି ମୁଁ ସେମିତି ଗୋଟେ ଭିଡ଼ିଓ ସେମିତିକା କଥା ଯଦି ଶୁଣିବି, ତାହେଲେ ଆପଣମାନେ ବିଶ୍ୱାସ କରିବେନି, ତାହେଲେ ମୁଁ ଭିଡ଼ିଓ ଉପରେ ଧ୍ୟାନ ଦେବିନି କି ଭିଡ଼ିଓ ମୁଁ ବନେଇ ପାରିବିନି। ମୋତେ ସେମିତିକା ଇଏକୁ ମୋତେ ଆଭଏଡ଼ କରିବାର ଅଛି। ମୁଁ ସେମିତିକା ଇଏକୁ ମୁଁ ଦେଖିବାର ନାହିଁ। ମୁଁ ମୋ କଣ୍ଟେଣ୍ଟ, ମୋ ଇଏ ଲାଗି ମୋ ଭିଡ଼ିଓ ବନେଇବି। ତ ଏବେ ଏମିତି ହୋଟେଲରେ ବସିକି ମନ ହେଲା, ମୁଁ ଭିଡ଼ିଓ ବନାଉଛି। ତ ଚାରିଟା ଲୋକ ଏଠି ବସିଛନ୍ତି, କିଛି କରିବେ? ମୁଁ ଭାବୁଛି ମୋ ଫୋନ୍ରେ କରୁଛି, ମୋ ଆଇଡ଼ିରେ ମୁଁ ଅପଲୋଡ଼ କରିବି। ତ ତାଙ୍କର କ'ଣ ଅଛି? କିଛି ନାହିଁ କରିବାର, କିଛି ନାହିଁ। ଭିଡ଼ିଓ ବନେଇ ଚାଲ, ପକେଇ ଚାଲ, କିଛି ନାହିଁ। ତ ଏବେ ମୁଁ ଆଜି ପାଇଁ ମୁଁ ଏତିକି ଭିଡ଼ିଓ ବନେଇବି। ତ ଏବେ ଅର୍ଡ଼ର ଆସିବ, ମୁଁ କାଲିକି ଭିଡ଼ିଓ ବନେଇକି ଆପଣଙ୍କୁ ଦେଖିବି ପୁରା।